ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଦୋକାନକୁ ଯାଉଥିଲି। ବାଟରେ ଯାଉ ଯାଉ ଏହି ଶୁଖିଲା ପତ୍ରଟିଏ ଦେଖି ପାଇଲି। ଏହି ଶୁଖିଲା ପତ୍ର ଦେଖିବାରୁ ଈଶ୍ୱରଙ୍କ ବାକ୍ୟ ମୋତେ ମନେ ପଡ଼ିଲା। ସେହି ବାକ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ତ ଆପଣମାନେ ଦେଖିପାରିବେ, ଯିଶାଇୟ ତାର 64 ପର୍ବ 6 ପଦରେ ଏହି ବିଷୟରେ ଲେଖାଯାଇଅଛି, କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ। ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଓ ଆମ୍ଭେମାନେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ। ଆଉ ଆମମାନଙ୍କର ଅପରାଧ ସବୁ ବାୟୁ ପରି ଆମମାନଙ୍କୁ ଉଡ଼ାଇ ନିଏ। ଆପଣମାନେ ଶୁଣିପାରିଥିବେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ କହୁଅଛି, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ ଜଣାଉଛି। ଆପଣଙ୍କ ବାଇବେଲରେ ମଧ୍ୟ ଦେଖିପାରିବେ, ଆମ୍ଭେମାନେ ସମସ୍ତ ଲୋକ ଅଶୁଚି ତୁଲ୍ୟ ହେଉଅଛୁ। କାହିଁକି ନା ଆଉ ଆମର ପାପ, ଆମର ଅପରାଧ ସବୁ ଆମମାନଙ୍କୁ ଢାଙ୍କି ରଖିଅଛି। ଆଉ ଯେତେବେଳେ ଆପଣ କାମ କରିବାକୁ ଯିବେ ଆଉ ସେତେ ଆପଣ ଝାଳ ବାହାରିଥିବେ, ଝାଳ ଫୁଟିଥିବେ, ତ ସେହି ଝାଳ ସହିତ ଆପଣଙ୍କର ସାର୍ଟ, ଆପଣଙ୍କର ପ୍ୟାଣ୍ଟ, ଆପଣଙ୍କ ବସ୍ତ୍ର ସବୁ ଭିଜି ଯାଇଥିବ। ଆଉ ସେହି ସାର୍ଟ ପ୍ୟାଣ୍ଟ ଯାକ ଆପଣ ପିନ୍ଧିବାକୁ ପସନ୍ଦ କରନ୍ତି ନାହିଁ। ସେହି ଆଉ ଗନ୍ଧ ହେଇଥିବା ତା ପ୍ୟାଣ୍ଟ ସାର୍ଟ ଆପଣ ଆଉ ଦୁଇଥର ପିନ୍ଧିବା ପାଇଁ ଇଚ୍ଛା କରନ୍ତି ନାହିଁ। ସେହିପରି ମଧ୍ୟ ଆମମାନଙ୍କୁ ଈଶ୍ୱର ପସନ୍ଦ କରନ୍ତି ନାହିଁ, କାହିଁକିନା ଆମର ପାପ ସବୁ, ଆମର ଅପରାଧ ସବୁ ଆମ ଅନ୍ତରରେ ଢାଙ୍କି ରହିଅଛି। ସେଥିପାଇଁ ମୁଁ କହିବାକୁ ଚାହେଁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେହି ଅଶୁଚି ବସ୍ତ୍ର ତୁଲ୍ୟ ନ ହେଇକି ଶୁଚି ବସ୍ତ୍ର ତୁଲ୍ୟ ହୁଅନ୍ତୁ, ତାକି ଈଶ୍ୱର ଆପଣଙ୍କୁ ଗ୍ରହଣ କରିବେ, ତାକି ଈଶ୍ୱର ଆପଣଙ୍କୁ ତାଙ୍କ ହୃଦୟରେ ରଖିବେ, ତାଙ୍କ ଆତ୍ମାରେ ରଖିବେ। ଯଦି ଆପଣମାନେ ଯଦି ଆଉ ସେହି ଅଶୁଚି ବସ୍ତ୍ର ତୁଲ୍ୟ ଯଦି ରହିବେ, ତେବେ ଆପଣଙ୍କୁ ଈଶ୍ୱର ଗ୍ରହଣ କରିବେ, ଆପଣଙ୍କୁ ଈଶ୍ୱର ଦୂରରେ ରଖିବେ। ଆଉ ଆମ୍ଭେମାନେ ସମସ୍ତେ ଏହି ଶୁଖିଲା ପତ୍ର ତୁଲ୍ୟ ହେଇଅଛୁ। ଶୁଖିଲା ପତ୍ର ଯେମିତି ପବନ ଆସିଲେ ଏଆଡ଼େ ସିଆଡ଼େ, ଏଆଡ଼େ ସିଆଡ଼େ ଉଡ଼ି ବୁଲେ, ଠିକ୍ ସେହିପରି ଆମେମାନେ ମଧ୍ୟ ପାପ କରୁଅଛୁ। କାହିଁକି ନା ଯୋଉ ପତ୍ର ଆଉ ଗଛରେ ଥିବ, ସେହି ପତ୍ର କେବେ ଏଆଡ଼େ ସିଆଡ଼େ, ଏଆଡ଼େ ସିଆଡ଼େ ବୁଲିବ ନାହିଁ। ସେହିପରି ଆମେମାନେ ମଧ୍ୟ ଈଶ୍ୱରଙ୍କ ଠାରେ ଯଦି ଲାଗି ରହିବା, ତେବେ ଆମେମାନେ ଏଆଡ଼େ ସିଆଡ଼େ ଯାଇକି କାହା ସାଙ୍ଗରେ ପାପ କରିବା ନାହିଁ। ସେହିପରି ଆମେମାନେ ମଧ୍ୟ ଈଶ୍ୱରଙ୍କ ସହିତ ଲାଗି ରହିବା, ତେବେ ଆମ୍ଭେମାନେ ମଧ୍ୟ ସେହି ଗଛରେ ଥିବା ପତ୍ର ତୁଲ୍ୟ ହେବା। ଯଦି ଆମ୍ଭେମାନେ ଈଶ୍ୱରଙ୍କ ଠାରେ ଲାଗି ନ ରହିବା ଆଉ ଈଶ୍ୱରଙ୍କୁ ବିଶ୍ୱାସ ନ କରିବା, ତେବେ ସେହି ଶୁଖିଲା ପତ୍ର ସଦୃଶ ସମାନ। କାହିଁକି ନା ଆଜ୍ଞା, ସେହି ପତ୍ରର କିଛି ଗ୍ୟାରେଣ୍ଟି ନାହିଁ। ଆଜି କୋଉ ସ୍ଥାନରେ ଥିବ, କାଲି କୋଉ ସ୍ଥାନରେ ଥିବ, ଆଉ ସେ ସଦାବେଳେ ପବନ ଆସିଲେ ଉଡ଼ି ବୁଲେ। ସେହିପରି ଆମେମାନେ ମଧ୍ୟ ଗ୍ୟାରେଣ୍ଟି ନାହିଁ। ଆଜି କାହା ସାଙ୍ଗରେ ଲଢ଼େଇ ହେବା, କାଲି କାହା ସାଙ୍ଗରେ ଝଗଡ଼ାଝାଟି ହେବା, ଆଉ ପରଦିନ କାହା ସାଙ୍ଗରେ ରାଗ ହିଂସା ହେବା। ଏମିତି ହଉ ହଉ ଆମମାନଙ୍କର ପାପ ବଢ଼ୁଅଛି। ସେଥିପାଇଁ ଆମମାନଙ୍କର ଆତ୍ମା, ଆମମାନଙ୍କର ଜୀବନ ସବୁ ଗୋଟେ ଶୁଖିଲା ପତ୍ର ତୁଲ୍ୟ ହେଇଅଛି। ସେଥିପାଇଁ ଆମେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ମୋର ପ୍ରିୟର ଭାଇ ଓ ଭଉଣୀ, ଆପଣମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ, ଆପଣମାନେ ଈଶ୍ୱରଙ୍କ ଠାରେ ଲାଗି ରୁହନ୍ତୁ ଆଉ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଆମ୍ଭମାନଙ୍କର ବିଶ୍ୱାସ ଯେ ଆମେମାନେ ଦିନେ ନା ଦିନେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବା। ଯଦି ଆମ୍ଭେମାନେ ସେହି ଶୁଖିଲା ପତ୍ର ପରି ହେବା, ସେହି ଅଶୁଚି ବସ୍ତ୍ର ପରି ହେବା, ତେବେ ଆମେମାନେ ଈଶ୍ୱରଙ୍କ ରାଜ୍ୟରେ କେବେ ହିଁ ଯାଇପାରିବା ନାହିଁ। ସେଥିପାଇଁ ମୁଁ କହିବାକୁ ଚାହେଁ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ସେହି ଅଶୁଚି ବସ୍ତ୍ର ତୁଲ୍ୟ ହୁଅନ୍ତୁ ନାହିଁ ଆଉ ସେହି ଶୁଖିଲା ପତ୍ର ତୁଲ୍ୟ ହୁଅନ୍ତୁ ନାହିଁ। ଯଦି ଆପଣ ଏମିତି ହେଉଛନ୍ତି, ତେବେ ଆପଣଙ୍କୁ ଈଶ୍ୱର କେବେ ବି ଗ୍ରହଣ କରିବେ ନାହିଁ। ସେଥିପାଇଁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଗୋଟେ ମନରେ, ଗୋଟେ ଆତ୍ମାରେ ଈଶ୍ୱରଙ୍କୁ ଗୌରବ ପ୍ରଶଂସା କରନ୍ତୁ, ଈଶ୍ୱରଙ୍କୁ ଆରାଧନା କରନ୍ତୁ। ଆଉ ଈଶ୍ୱର ଆମମାନଙ୍କୁ ଦିନେ ନା ଦିନେ ନିଶ୍ଚୟ ଆଉ ତାଙ୍କ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ସ୍ଥାନ ଦେବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଜଣେ ଭାଇ ସାଙ୍ଗରେ ସେୟାର କରନ୍ତୁ। ରହିଲି। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।